नमस्कार बिग ब्रेकिंग को आपन को स्वागत करूछि मु स्मृति लग्ना दर्शक बंधु राज्य रे वर्तमान शिशु सुरक्षा एक बड़ प्रश्नवाची सृष्टि करछि जेतेबेले शिशु को नेकी तत्परता देखिबा को मिलुनी जेतेबेले गोटे दायित्ववान गणमाध्यम हिसाब रे आमे खबर बारंबार उपस्थापन करूछु सेतेबेले कोठी ना कोठी प्रश्न उठुछि राज्य रे वर्तमान परिस्थिति रे काहे की ए खबर देखिबा को मिलुछि। वर्तमान आजिर सबुठ गुरुत्वपूर्ण कथा होछि जाजपुर पुणी शिशु निखोज होइछंती एवं तीनि तीनोटी घटना वर्तमान सामना को आसुछि जहा उपरे खानपुंख आलोचना करबा विस्तृत भाव में मुझे आपको रिपोर्ट देवा चाहिए। प्रथम हूँ 24 तारीख घटना बड़चणा जाजपुर में पुणि थे शिशु निखोज और बड़चणा थाना धानमंडल फांडी अंतर्गत सुंगुड़ा केनाल साहिरे 4 वर्षर शिशु निखोज कथा सामना को आसीला। निखोज शिशु जनकर नाम जना पड़ा ना हूँ चिंटू एवं राम जोज और लिली मुंडा से होती पु गत 24 तारीख रे घटना मध्यान निज घर पाखे खेलुवा बेले कहीं जन अपहरण कर अपहरण करनेथिबा अभियोग आनिछन्ति तांकर बापा मा। प्रथमे अपहरणकारी को चिंटू एवं तांकर कुनी कुनी सांगो छुआंकु बरा खाइबा पई देथिला जहां चिंटू रो बापा मा साथी पिला समस्त कहिछन्ति। तापरे ट्रेन लाइन रास्ता दे अन्य पार्श्वरे जंगल भितर को चली जाइथिला। एहा को नै चिंटू रो बापा धानमंडल पुलिस फांडी रे लिखित आकार रे अभियोग करथिले। तापरे पुलिस खोजा खोजी आरंभ करथिला एवं वर्तमान भी निखोज शिशु रो पत्ता मिली पारि नाही। ये होउछि नंबर 1 केस। वर्तमान द्वितीय खबर को आसी ये हूँ सुकिंदार गत काली विलंबित रातिर घटना जहाँ को नहीं चर्चा आरंभ हो जाएगी। अपहरण पर संज्ञाहीन अवस्था नाबालिका जनक उद्धार होती 7 वर्षर नाबालिका को अपहरण उद्यम करा जाजपुर जिला कोरेई थाना मुकुंदपुर गाँव में घटी एभली एक अभावनीय घटना। अपहरण 2 घंटा पर संज्ञाहीन अवस्था नाबालिका को उद्धार कर ग्रामवासी ये एक आश्वस्तिकर कथे उद्धार करु ये गोटे अभावनीय कथा जे अपहरण किभली संभव है। गत काली गाँ दांड में खेलुवा बेले निखोज हो जाता नाबालिका बहु समय धरी खोजाखोजी करा जाइथिला। गाँव लोक भी बहुत खोजी थे परिवार लोक भी खोजी थे बहु समय खोजाखोजी करबा परे गाँव रे जने युवक चांदुलु नायक नाबालिका को लेकिन जाऊथबा देखिया को मिलथिला एवं परवर्ती मुहूर्त में नाबालिका को उद्धार करागला। अपहरणकारी युवक को ग्रामवासी काबू करिछंती पुलिस रो जिम्मा देइछंती। तबे घटना को नहीं उत्तेजनामूलक परिस्थिति किंतु देखिबा को मिलथिला एवं ए परिस्थिति को शांत करबा पई घटनास्थल रे पुलिस पहुंचीथिला। उत्यक्त लोक को बुझा सुझा करूछि परिस्थिति शांत पड़िछि किंतु अभियुक्त को गिरफ करि घटनार अधिक तदंत चलाइछि पुलिस। ये होची द्वितीय घटना एवं तृतीय घटना होची जाजपुर पाणिकोइली थाना अंतर्गत रुडिया ब्रिज निकट एक 8 वर्षर नाबालक शिशु को उद्धार करा जाइछि। पाणिकोइली एक सामाजिक अनुष्ठान आमे विपदर साथी अनुष्ठान पक्षरु नाबालक को उद्धार करा जाइछि। पुलिस रो सूचना मुताबक बिंझारपुर थाना माँ संडा बाळमकुळी अंचलरु केही जने व्यक्ति नाबालकटी को अपहरण करिनि जाउथिले। शिशुटी कांदिबारु अपहरणकारी पिलांकु छाड़ी देथिले पिलाटी को रुडिया ब्रिज पाखरे छाड़ी देथिले एवं पळे जाइथिले। आसंता काली शिशुर मेडिकल जांच पर सीडब्ल्यूसी रे जिमा दियाजबो बोली चाइल्ड हेल्पलाइन रो सदस्य सूचना देइछंती। तबे ये केवल तीनोटी घटना नुह जहाँ को नहींक आज आम रियाक्ट करुछु बा प्रतिक्रिया रखुचु। बिंझारपुर पिहू घटना कहतु बा नयागढ़ परी घटना राज्य में कहीं एमती बारंबार स्थिति देखा मिली राज्य में कहीं शिशु सुरक्षा को लेकिन एत बड़ प्रश्नवाची सृष्टि होती सुरक्षा को लेकिन एत बड़ प्रश्नवाची सृष्टि होती प्रशासन करुच्छी कौन ये हूँ वर्तमान परिप्रेक्षी में सबुठ गुरुत्वपूर्ण प्रसंग आमको शिशु मान प्रति जत्नवान होगाक पड़ा। केवल नारा देदे हम ना जितेबाला घर बाहर को पदा को शिशु मैंने गोड़ काढ़ुंतर पर लोक आसी पुलिस स्टेशन में पहुँचुंत एफआईआर दौंती से सुरक्षा नहीं कि प्रश्नवाची सृष्टि होती प्रशासन स्थानीय पुलिस करुच्छी कौन एमती अनेक घटना घटी जाइए रिपोर्ट अनेक अच्छी किंतु वर्तमान पर्यंत केते कार्यानुष्ठान ताहा सबुठ बड़ प्रश्नवाची कहीं किभली परिस्थिति रे जाजपुर रे तीन तीनोटी घटना घटिला एवं ये जाजपुर प्रथम घटना नुह जहाँ को आज अर्गस न्यूज सामना को आनी बारंबार अर्गस न्यूज डे 1 रु एबे पर्यंत प्रत्येक थर देखि आसी प्रतिटी घटना जितेबाला शिशु सुरक्षा को लेकिन एक विराट बड़ प्रश्नवाची सृष्टि होती निज शिशु को निजे बिक्री कर पुलिस को मध्य अभियोग आसुची। ए बाबद अधिक सूचना पाई आमर प्रतिनिधि इमरान सुकिंदा प्रतिनिधि जोड़ी होती आम सहित। इमरान पूरा घटना आपन को जानवा चाहे you
देखो स्मृति लग्न राज्य में वर्तमान जो भाव में चर्चा होती शिशु निखोज शिशु अपहरण शिशु दुष्कर्म शिशु हत्या तो यह भाव में वर्तमान राज्य एक मान मामला वर्तमान घटना सामना को घटू सामना को आसी चर्चा वर्तमान जेहेतु जानते परी मामला वर्तमान राज्य में चर्चा होती परी मामला गोटे गोटे मामला सामना को आसी खास करके आम जाजपुर जिला कथा कह जेहेतु वर्तमान आम जाजपुर जिला कोरई ब्लक में वर्तमान अच्छा कोरई ब्लक अंतर्गत जो रही मुकुंदपुर गाँ ये वर्तमान उपस्थित अच्छा जेहेतु ये गोटे घटना वर्तमान घटे जन सात वर्ष जो नाबालिका रही अपहरण कर गाँव रणे युवक अपहरण करके नहीं जाइए और पखापाखि दुई घंटार प्रयास पर जो ग्रामवासी मैंने प्रयास करते से उधार करते कि भाव में अपहरण करपहरण जी रही है ग्रामवासी मैंने उद्धार अटक रखिकी जेहेतु पुलिस जिमा देते हैं पुलिस से युवक को वर्तमान अटक रखिकी पचरा उचरा करपटे जी नाबालिका रही है पुलिस उद्धार करके माँ को पचरा उचरा करके डाक्तरी मायना वर्तमान उद्धार करा जाई छी ये खुशीर कथा आश्वस्तिर कथा तांको उद्धार करा जाई छी किंतु किभळी परिस्थिति रे एते बडो घटना घटिला एवं द्वितीय कथा होची जेतेले उत्तेजना मूलक परिस्थिति सृष्टि होइतिला पुलिस आसी अनेक प्रतिश्रुति देई छी जे घटना सामना को आसीबो तदंत हेबो वर्तमान गा लोकक भितरे कोन प्रतिक्रिया आपण देखिया को पाइछंती निजो पिलांको नेकी समाने केते भय करूछंती जेतेले गा दांडरे पिला खेलुछंती देखो तो स्मृति लग्न जो कथ बर्तमान कहले जिते बड़े से अपहरण है उद्धार है कि तरह किसी समय पर गाँव में उत्तेजना देखा देता जो गाँव में जो पिलाटा को अपहरण करते से गाँव रो ग्रामवासी मैंने उत्तेजना लगे से रास्तारोक करते टायर जाड़ी से अभियुक्त जी रही कठोर दंड देवाई दाबी वर्तमान करते जेहेतु ग्रामवासी पाखे आम उपस्थित अच्छा कौन वर्तमान प्रतिक्रिया रही सीधा सड़क आम प्रतिक्रिया ना और जी अपहरण कर रही थे वर्तमान पुलिस अटक रखी और पचरा उचरा कर जो गाँव में वर्तमान आतंक वर्तमान भयर वातावरण वर्तमान सृष्टि कि ग्रामवासी मैंने कहते पिला माने वर्तमान असुरक्षित अच्छा से सुरक्षा दब किए आम माँ भौनी माने वर्तमान असुरक्षित अच्छा सुरक्षा दब किए से सीधा सड़क पुलिस उपर प्रश्न वर्तमान उठाऊँच सठिक भाव में पेट्रोलिंग हो दंड सठिक भाव में दि जाऊ नहीं जहाँद्वारा कि यह घटना घटू आम सहित ग्रामवासी अच्छा जो पीड़िता रही जहाँ को अपहरण करता बापा आम सहित उपस्थित अच्छा सहित सीधा सड़क आम प्रतिक्रिया ना आज्ञा जो घटना वर्तमान घटी केते बड़े घटना घटला आ केवल किए घटना घटेला वर्तमान स्थिति कौन रही कौ घटना जो कल तो घटना है जीव नहीं पड़े पांचटा बेले आम खोजाखोजी कलु खोजाखोजी पर झील को पाइल नौटा आठटा साढ़े आठटा पाइल जी अपहरण जी करते से लोक कौटिकार केमी लोक कि भाव में आपके मकुंदपुर मान मकुंदपुर ग्राम ना हूँ चांदुल चांदुल नायक वर्तमान कोर्ट रखा जाइए कौन वर्तमान तक वर्तमान कर आपने कौन दाबी वर्तमान कर आमर तो दाबी कठोर कठोर दंड दि हेपर दाबी फाँसी जो पिला अच्छा मारी बोलिकी आम साई पड़ा किए करते आसिक सी मारधर कले आमको सुरक्षा दरकार वर्तमान जो स्मृति आप प्रतिक्रिया वर्तमान शुणुते जो पीड़िता बापा थे जहाँ से प्रतिक्रिया वर्तमान रही कि जेहेतु जो अभियुक्त जीए जो पिला को जीए अपहरण करते उद्धार किंतु जितेबाला उत्तेजना प्रकाश पाई से ही गाँव किसी लोक आसिक धमक चमक दे निजक असुरक्षित अनुभव करते आज किसी अच्छा ग्रामवासी आज्ञा जिते बड़े घटनाटे घटला संपूर्ण घटनाटे कौन थी बर्तमान आप कौन दाबी कर आमे दाबी करछु आमर फाँसी दरकार से पिलाटा को आउ जो माने तार दलय अछंती से दलय माने आसिक आमको धमा तमा करछंती से आसिक माडल भी कले आमर गोटे पिला भी एंजड कर देले आसिक से चाहू सुरक्षा आमर दरकार आमर गोटे फोर्स दरकार ये अच्छा आज कथा बर्तमान कह राज्य जाजपुर जिले में अनेक शिशु निखोज शिशु अपहरण कथ बर्तमान सामना को आसूँ घटना घटू गत काली जो आप गाँव में बर्तमान जो घटना घटला केमी घटनाटे घटला बर्तमान आपने कौन दाबी कर दाबी कौन आम दरकार दोषी फाँसी पाइबा दरकार कहीं ना बाड़का छुआ को से अपहरण करण आप जो दंड देवे आम फाँसी अर्डर पुलिस बर्तमान केमती पुलिस कार्यक्रम देखते बर्तमान पुलिस सर भल भाव देखी पा ना पुलिस के आम फोन कले घंटे देढ़ घंटा पर सर आस पहुँचे ये हाँ मुझे से मुझे पुलिस को फोन करी मोर नातुणी सी मोर सी नातुणीटा को अपहरण कर आज अपहरण करता कौन होता सहीटा को समस्ते कहीं चिंता करूना सी मैंने ये गाँव में दुनिया लोकंर चोरी नारी भल रकम सब समस्ते दावी कर।
ସେ ଲୋକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପାଚି ଦିଆଯାଉ। ସାହସ ତାଙ୍କ ପାଖରେ ସାହସ ଏମିତି କେମିତି ଅଛି? କେଉଁଠୁ ତାଙ୍କ ପାଖରେ ଏମିତି ସାହସ ଅଛି? ସାହସ କିଏ ଦେଉଛନ୍ତି? ସେମାନେ ଯିଏମାନେ ଯେଉଁମାନେ ଆଣୁଛନ୍ତି ତାଙ୍କୁ ବେଲ୍, କେତେଥର ସିଏ ଗଲାଣି ଜେଲ୍କୁ, କେତେଥର ଗଲାଣି ସେ ଥାନାକୁ, ତାକୁ ଏଇ ଗାଁର ଲୋକ ତାକୁ ମାନେ ବେଲ୍ ଧରିକି ଆସୁଛନ୍ତି, ସେଇମାନେ ତାକୁ ଫ୍ୟାସିଲିଟି ଦେଉଛନ୍ତି, ସେଇମାନଙ୍କର ସାହସ ପାଇକି ସିଏ ଏଇଭଳିଆ କରୁଛି। ବର୍ତ୍ତମାନ ଆପଣମାନେ କ'ଣ ଦାବି କରୁଛନ୍ତି? ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦିଆଯାଉ ସେ ଲୋକକୁ। ଯେତେବେଳେ ଗତକାଲି ଘଟଣାଟି ଘଟିଥିଲା ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, କେମିତି ରହିଥିଲା କିଛି ସମୟ? ଇମ୍ରାନ, ଯେଉଁ ଯୁବକ କଥା କୁହାଯାଉଛି ଯିଏ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲା ଏବଂ ଯାହା ବିରୋଧରେ ଅଭିଯୋଗ ଆସିଛି, ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଲାଣି କି? ଦେଖନ୍ତୁ ସ୍ମୃତି ଲଗ୍ନା, ଯେଉଁ ଯୁବକ ଅପହରଣ କରିଥିଲେ ଯାହାଙ୍କ ନାଁରେ ଅଭିଯୋଗ ରହିଥିଲା, ୟା ପୂର୍ବରୁ ମଧ୍ୟ ସେ ଅନେକ ଥର ଯିଏ ମଧ୍ୟ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ସେ ମଧ୍ୟ ବେଲ୍ରେ ବାହାରକୁ ମଧ୍ୟ ଆସିଥିଲେ ଏବଂ ପୁଣି ଥରେ ସେ ଘଟଣା ଘଟେଇଲେ ବୋଲି ଏବଂ ଅପହରଣ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାଏ ସ୍ଥିତି ରହିଛି, କୋରେଇ ଥାନା ପୋଲିସ ତାଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରାଉଚରା କରିଛି ଯେ ଏଭଳି ଭାବରେ ଘଟଣାଟା କେମିତି ଘଟିଲା ଏବଂ ଯାହାକୁ ନେଇକି ଗ୍ରାମବାସୀମାନେ ସେମାନେ ଏଠି ବିରୋଧ କରିଥିଲେ, ଟାୟାର ଜାଣିଥିଲେ, ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆଜି ସକାଳୁ ଗୋଟିଏ ଘଟଣା ପୁଣି ଥରେ ଘଟିଛି, ଯେତେବେଳେ ସେ ଯେଉଁ ଗାଁ ଲୋକମାନେ ବିରୋଧ କରୁଥିଲେ ଏବଂ ଯେଉଁ ଗାଁରେ ସେ ଅଭିଯୁକ୍ତ ରହିଛି, ସେ ଗାଁର ଲୋକ ଆସିକି ମଧ୍ୟ ଏଠି କିଛି ହାତାହାତି ବର୍ତ୍ତମାନ ହୋଇଛନ୍ତି ଏବଂ ସେଠି ମଧ୍ୟ ମାରପିଟ ମଧ୍ୟ କିଛି କରିଛନ୍ତି ତାଙ୍କ ଲୋକଙ୍କ ସହିତ, ସେ ଲୋକମାନେ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ଘଟଣା ଘଟିଥିଲା ଯେତେବେଳେ ସେ ଅଭିଯୁକ୍ତକୁ ଆପଣମାନେ ଗତକାଲି ଧରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ, ଆଜି ସକାଳେ କ'ଣ ଘଟଣାଟି ଘଟିଲା, କ'ଣ ହେଇଥିଲା? ସାର୍, ଆପଣ ଏ ଆଇଟି ମୁଁ ଠିଆ ହେଇଛି, ଦୁଇଟା ପିଲା ଆସିଲେ, ଆସିଲା ପରେ ମୋତେ କହିଲେ କାଲି କାହିଁକି ଗୋଟେ ପିଲା ମାରିକି ମୁଣ୍ଡ ଫଟେଇ ଦେଇଛୁ। ମୁଁ ନି ହଜାର ଦେଢ଼ ହଜାର ଘରେ ଭିତରୁ କେତେ ଲୋକ ଅଛନ୍ତି, କିଏ ମୁଣ୍ଡ ଫଟେଇଥିଲା ମୁଁ କେମିତି ଜାଣିନି। ମୁଁ ତ କାଲି ବିଦେଶରୁ ଥିନି, କାଲି ବିଦେଶରୁ ଆସିଛି ରାତିରେ, ଆସିଲା ପରେ ମୁଁ ଏଠି ଝଗଡ଼ା ହାଣ୍ଟି ହେଲା ପରେ ମୁଁ ଆସି ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଦେଖିଛି, ମୁଁ ଯଦି ମାରିଛି ମୋ ନାଁରେ ଏଫ୍ଆଇଆର୍ କରନ୍ତୁ ଥାନାରେ, ଆଉ ମୁଁ କିଛି କରିବିନି। ସେଠୁ ଅକ୍ସିଜ ଭାଷା ଦେଇକି ମୋତେ ଗାଳି କଲେ, ଗାଳି କଲା ପରେ ସାର୍ ମୋତେ ଆମକୁ ଧରିକି ଏଇଠି ମାଇଲେ, ମାଇଲା ପରେ ଆମ ସବୁ ମାଆ ଭଉଣୀ ମାନେ ସବୁ ଅଛନ୍ତି, ଅକ୍ସିଜ ଭାଷା କହିଲେ, କହିଲା ପରେ ବାଡ଼ ହାଡ଼ ପକେଇ ମୋତେ ମାଇଲେ, ମାରିଲା ପରେ ପୁଣି ଧମକି ଦେଇ ଯାଉଛନ୍ତି, ତୁମେ ଯିଏ ପଦାକୁ ବାହାରିବ ତୁମ ମାଆ ଭଉଣୀ ଆମେ ସେମାନଙ୍କୁ ଛାଡ଼ିବୁନ, ଆଉ ତୁମେ ଗାଁ ଭିତରୁ ପଦାକୁ ଆମେ ତୁମକୁ ଛାଡ଼ିବୁନ, ଯଦି ଛାଡ଼ିବ ତୁମକୁ ଆମେ ଇଏ କରିବୁ। ସାର୍, ଆମେ ତ ପୋଲିସ ପଟେ କିଛି ଦେଉନାହାନ୍ତି, ପୋଲିସ ମାନେ ଆସିଲେ ଛୁଆଙ୍କୁ ଧରିଲେ କଲେ, ଆମେ ସାର୍ ବାହାରିବୁ କେମିତି ପଦା? ଆମ ମାଆ ଭଉଣୀ ପଦା ମାନେ ବୁଲିବେ କେମିତି? ଆମେ କ'ଣ ଗରିବ ଲୋକ ପାଇଁ? ଆମ ପାଇଁ ଆଇନ ନାହିଁ। ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଯେଉଁ କରୁଛନ୍ତି ବର୍ତ୍ତମାନ ଗ୍ରାମବାସୀମାନେ, ଆମ ସହିତ ଆହୁରି କିଛି ଅଛନ୍ତି, ମାଆ ମାନେ ଅଛନ୍ତି, ଯେଉଁ ଏଠାକାର ମହିଳା ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି? ଆପଣ ତାଙ୍କ ପ୍ରତିକ୍ରିୟା ନେବେ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଏକ ପ୍ରଶ୍ନର ଉତ୍ତର ଚାହୁଁଛି। କେତେବେଳେ ଦୁଷ୍କର୍ମର କଥା ସାମ୍ନାକୁ ଆସୁଛି, କେତେବେଳେ ଅଙ୍ଗ ତସ୍କରୀଙ୍କ କଥା ସାମ୍ନାକୁ ଆସୁଛି, ଗୋଟେ ସମୟ ଥିଲା ଯେତେବେଳେ ଗାଁ ଛାଡ଼ି ଲୋକମାନେ ବାହାରକୁ ଗଲେ ଭୟ କରୁଥିଲେ ଯେ ବାହାରେ ଆମେ ସୁରକ୍ଷିତ ତ, କିନ୍ତୁ ବର୍ତ୍ତମାନ ନିଜ ଗାଁ ଦାଣ୍ଡରେ ପିଲାମାନେ ଖେଳିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି, ଏଥିପାଇଁ କିଏ ଦାୟୀ ହେବ? ଏବଂ ନାଇଟ୍ ପେଟ୍ରୋଲିଂ, କେତେ ଗାଁରେ ନାଇଟ୍ ପେଟ୍ରୋଲିଂ କରାଯାଉଛି, ପୋଲିସ ପ୍ରଶାସନ ସେଠାରେ ତତ୍ପରତା କ'ଣ ରହିଛି? ମୁଁ ସିଧାସଳଖ ଭାବରେ ଲୋକଙ୍କଠୁ ଜାଣିବା ପାଇଁ ଚାହିଁବି ପୋଲିସର ଭୂମିକା ସେ ଜାଗାରେ କ'ଣ ରହିଛି। ନିହାତି ଭାବରେ ଦେଖନ୍ତୁ ସ୍ମୃତି, ଯେଉଁ କଥା ଆପଣ ବର୍ତ୍ତମାନ କହିଲେ କି ଯେତେବେଳେ ୟା ପୂର୍ବରୁ ଲୋକେ ଗାଁରୁ ଘରୁ ମଧ୍ୟ ବାହାରିବା ପାଇଁ ଲୋକ ଡରୁଥିଲେ, ବର୍ତ୍ତମାନ ତ ଲୋକମାନେ ଯେତେବେଳେ ବାହାରକୁ ଅଛନ୍ତି, ଯେତେବେଳେ ସରକାର ଏପଟେ କରୁଛନ୍ତି, ମୋ ସରକାରରେ ପୋଲିସ ବିଭାଗକୁ ମଧ୍ୟ ସାମିଲ କରୁଛନ୍ତି, ଲୋକମାନେ ଅଭିଯୋଗ କଲେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନିଆଯାଉଛି କି ଆପଣମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ ତଦନ୍ତରେ। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଏଠି ତଦନ୍ତ ପ୍ରକ୍ରିୟାରେ କେଉଁଠି ଗୋଟେ ଶିଥିଳତା ରହିଛି, ପୋଲିସର ନିଷ୍କ୍ରିୟତା ରହିଛି, ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି, ସଠିକ୍ ଭାବରେ ତଦନ୍ତ ହେଉନି, ପେଟ୍ରୋଲିଂ ହେଉନି, ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି। ମୁଁ ସିଧାସଳଖ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କଠୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ମାଉସୀ, ଯେତେବେଳେ ଆପଣମାନେ ଏଠି ଗାଁରେ ରହୁଛନ୍ତି, ଯେତେବେଳେ ଆପଣଙ୍କ ପିଲାମାନେ ବାହାରକୁ ଯାଉଛନ୍ତି, ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି, ପୋଲିସର ଯେଉଁ ରହିଛି ତଦନ୍ତ ପ୍ରକ୍ରିୟା, ଯେଉଁ ପେଟ୍ରୋଲିଂ କରିବା କଥା, ସେ କେମିତି ଏଠି ଦେଖୁଛନ୍ତି ବର୍ତ୍ତମାନ? ଆସିଲେ ତ କିଛି ଇଏ କଲେନି, ସେ ପିଲାକୁ ଧରିଲେ ନେଇକି ପଳେଇଲେ, ଆଉ ଆମେ ଆଉ କ'ଣ କରିବୁ? ଏଇଭଳିଆ ଇଏ ହେଇକି ପୁଣି ଏଇ ପିଲାଟି ଯାଇଛି, ପୁଣି ଆଉ ଗୋଟେ ପିଲା ଯିବ, ପୁଣି ଆଉ ଗୋଟେ, ଏମିତି ହେବ ଥରକୁ ଥର ଏଇଭଳିଆ ଘଟୁଥିବ, ତାକୁ କେମିତି ଘରକୁ ନ ଆସୁ, ସେ ସେଇଆଣେ ଜେଲ୍ରେ ରହୁ। ଯେଉଁ କଥା ଆପଣ କହିଲେ ଯେ ତାକୁ ନେଇକି ଯାଉଛନ୍ତି, ସେ ପୁଣି ଆସୁଛନ୍ତି, ପୁଣି ଏମିତି ଘଟଣା ଘଟିବ, କାହିଁକି ଏଭଳି ଘଟଣା ଘଟିଛି, କାହିଁକି କେଉଁଠି କେଉଁଠି ମାନେ କେଉଁଠି? ସିଏ ତ ଯିଏ ନେଇଯାଉଛନ୍ତି ପୋଲିସ, ତାଙ୍କୁ କିଏ ଆଣୁଛନ୍ତି ଆମେ ସେଇଟା ଦରକାର ଆମକୁ, ଆଉ ପୋଲିସ ତାଙ୍କୁ ତ କିଛି ମାନେ ଇଏ କରୁନାହାନ୍ତି, ସେ ଥରକୁ ଥର ଯାଉଛି, ଥରକୁ ଥର ଆଉଛି, ପୁଣି ଏଇ କାମ କରୁଛି, ଆଉ କ'ଣ ଆମେ କ'ଣ କରିବୁ? ଏଠି ପୋଲିସ କେତେ ଥର ଆସୁଛି ଏଠି ବୁଲାବୁଲି କରିବା ପାଇଁ, ଗାଁରେ ବୁଲିବା ପାଇଁ? କିଛି ଆସୁଛି ନା ସାର୍, ପୋଲିସ ଆସୁନାହାନ୍ତି, ଖାଲି ଗଣ୍ଡଗୋଳ ହେଲା ପରେ ସାର୍ ଆମେ ଆଉ ଆମ ଛୁଆଟା ଯେତେବେଳେ ଯାଇଛି ଆମର ରାଗ ହେଇଛି ମାରୁଛୁ, ତା ଭିତରେ ଅଲଗା ପିଲା କାଠ ଗୋଟେ ହାତ ବାଜି ଯାଇଛି, ସେ ସାର୍ ଚଦିକି ଯାଇଛି ତମ ଝିଅ ବୋଉଙ୍କୁ ମୁଁ ପଦାକୁ ବାହାର କରିଦେବି ତମମାନଙ୍କୁ, ସେଇ ଯେଉଁ ପିଲାଟି ଶମ୍ଭୁଆ ନା କ'ଣ ତା ନା
ସ୍ମୃତି ଲଗ୍ନ ଶୁଣିଥିଲେ ଯେ ଗ୍ରାମବାସୀମାନଙ୍କର ବର୍ତ୍ତମାନ ଅଭିଯୋଗ ରହୁଛି ସିଧାସଳଖ କି ଯିଏ ଅଭିଯୁକ୍ତ ରହିଛି, ଯିଏ ଗତକାଲି ଅଟକ ରହିଛି, ଯିଏ ଅପହରଣ କରିଥିଲା ନାବାଳିକାଙ୍କୁ, ତାଙ୍କ ଲୋକ, ତାଙ୍କ କିଛି ତାର ସମ୍ପର୍କୀୟ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠାକାର ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନ କି ପୋଲିସକୁ ଯେଭଳି ଭାବରେ ଆସିକି ଏଠି ପେଟ୍ରୋଲିଂ କରିବା କଥା, ତାହା ମଧ୍ୟ ଏଠି କରାଯାଉନାହିଁ, ଯାହାଦ୍ୱାରା କି ଏଭଳି ଭାବରେ ଘଟଣା ବର୍ତ୍ତମାନ ଘଟୁଛି ଏବଂ ଯେଉଁ ମା ଭଉଣୀମାନେ ଅଛନ୍ତି ସେମାନେ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ବାରମ୍ବାର ରାଜ୍ୟରେ ଏମିତି ଘଟଣା ଦେଖିବାକୁ ମିଳିଛି, ପିହୁର କଥା କୁହନ୍ତୁ, ପରୀର କଥା କୁହନ୍ତୁ ବା ଆଜିର କଥା କୁହନ୍ତୁ, ଯେତେବେଳେ ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଛି, କୌଣସି ବି ମା ବାପାଙ୍କ ମନରେ ଭୟ ଆସିବା ସ୍ୱାଭାବିକ ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପିଲା ଗାଁ ଦାଣ୍ଡରେ ମଧ୍ୟ ସୁରକ୍ଷିତ ନାହାନ୍ତି ଏବଂ ଖେଳିଲା ବେଳେ ଅପହରଣ ହୋଇଯାଉଛନ୍ତି। କୋଉଠି ନା କୋଉଠି ଏ ସ୍ୱର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଶିଶୁ ସୁରକ୍ଷା କ୍ଷେତ୍ରରେ କଡ଼ାକଡ଼ି ଆଇନ ଆସିବାର ଆବଶ୍ୟକତା ଅଛି। ଅନେକ ସମୟରେ ଆଇନ ରହୁଛି, କାର୍ଯ୍ୟକାରିତା ହେଉନି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ସମୟରେ ପୋଲିସ ପାଖକୁ ଲୋକମାନେ ଯାଉଛନ୍ତି, ଅଭିଯୋଗ କରୁଛନ୍ତି, ତଦନ୍ତ ହେବ ପ୍ରତିଶ୍ରୁତି ମିଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାକୁ ହାଲକା ଭାବରେ ଗ୍ରହଣ କରାଯାଉଛି। ତ ନିଷ୍କର୍ଷର କଥା ଆମେ କେମିତି ଚିନ୍ତା କରିବା, ବିକାଶର କଥା ଆମେ କେମିତି ଚିନ୍ତା କରିବା? ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କୁହାଯାଉଛି ଗାଁକୁ କାମ ମାଆକୁ ମାଟି ସମାନ ମଧ୍ୟ କଥା କୁହାଯାଉଛି, ଯେ କଥା ଯେତେବେଳେ ନାରା ବର୍ତ୍ତମାନ ରହୁଛି ତାହା କେବଳ ସ୍ଲୋଗାନ ବା ନାରାରେ କେବଳ ସୀମିତ ହୋଇକି ରହିଯାଉଛି। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ମହିଳାଙ୍କ କଥା କୁହାଯାଉଛି, ଶିଶୁଙ୍କ କଥା କୁହାଯାଉଛି, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି, ତାଙ୍କ ପାଇଁ ପରିରଥ ଗଡ଼ାଯାଉଛି, କିନ୍ତୁ ତାହା କେବଳ ଯୋଜନାରେ ଏବଂ କେବଳ ଘୋଷଣାରେ ମଧ୍ୟ ସୀମିତ ହୋଇକି ରହିଯାଉଛି। କାହିଁକି ନା ତାହା ଗ୍ରାଉଣ୍ଡ ଲେବଲ୍ରେ ଆସିକି ଯେଭଳି ଭାବରେ କାମ କରିବା କଥା, କାର୍ଯ୍ୟ କରିବା କଥା, ତାହା ମଧ୍ୟ କରାଯାଉନାହିଁ, ଯାହାକି ଆମେ ଚିତ୍ର ବର୍ତ୍ତମାନ ଦେଖୁଛୁ। ଅନେକ ଘଟଣା ଘଟୁଛି, ଆମେମାନେ ଅର୍ଗସ୍ ଯେତିକି ଆମର ପ୍ରତିନିଧିମାନେ ଅଛନ୍ତି ସମସ୍ତେ ଗ୍ରାଉଣ୍ଡ ଲେବୁଲ୍ରୁ ମଧ୍ୟ ଏହି ଘଟଣାଟିକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଲୋକଲୋଚନକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଆମେ ମଧ୍ୟ ପ୍ରସାରଣ ମଧ୍ୟ କରୁଛୁ। ଏବଂ ଯେଉଁ ଗ୍ରାମବାସୀମାନଙ୍କ ବର୍ତ୍ତମାନ ଅଭିଯୋଗ ରହିଛି, ଠିକ୍ ପୋଲିସର ଯେଉଁ ନିଷ୍କ୍ରିୟତା ରହିଛି, ଯେଉଁ ସଠିକ୍ ଭାବରେ ତଦନ୍ତ କରିବା କଥା ତାହା ମଧ୍ୟ କରାଯାଉନାହିଁ, ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି ସେମାନଙ୍କୁ କିଛି ଦିନ ପରେ ମଧ୍ୟ ସେମାନଙ୍କୁ ବେଲ୍ ମିଳିଯାଉଛି ଏବଂ ସେମାନେ ଆସିକି ପୁଣି ଥରେ ସେ ଘଟଣାଟାକୁ ପୁଣି ଘଟାଉଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଆସିକି ଏଠି ଗାଁରେ ପେଟ୍ରୋଲିଂ କରିବା କଥା ତାହା ମଧ୍ୟ କରାଯାଉନାହିଁ ଏବଂ ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଆମ ସହିତ ଆହୁରି କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ ପୁଣି ଆଉ ଥରେ ଦାବି କରନ୍ତୁ, ଆସିବି ପୁଣି ଥରେ ପ୍ରତିକ୍ରିୟା ଆମେ ଗାଁ ଲୋକଙ୍କର ନେବା, କ'ଣ ସେମାନେ କହୁଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ଜଣେ ଜେଲ୍ ଯିବା ପରେ ଯଦି ଆସି ପୁଣି ଅପରାଧ କରିବା କଥା ଚିନ୍ତା କରିପାରୁଛି, ଆମ ପୋଲିସର କଠୋରତା କେତେ, ଆମ ଆଇନର କଠୋରତା କେତେ, ତାହା ସ୍ପଷ୍ଟ ଭାବରେ ବାରି ହୋଇଯାଉଛି। ସୁକିନ୍ଦାର କିଛି ପ୍ରତିକ୍ରିୟା ଆସି ପହଞ୍ଚିଛି, ଯେଉଁ ଜାଗାରେ ଘଟଣା ଘଟିଥିଲା ନାବାଳିକା ଅପହରଣର କଥା, ଯାହାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ, ସେ ବାଇଟ୍ ଉପରେ ଆସନ୍ତୁ ନଜର ପକାଇବା। ସନ୍ଧ୍ୟା 6ଟା ବେଳେ ସେ ସେଇଠି ଖେଳୁଥିଲେ, ଆମର ସେ ତାଟି ବାଲି କୁଡ଼ା ହେଇଛି, ବାଲି ପାଖରେ ଗୋଟେ ଛୁଆଟାରେ ତାର ଖେଳୁଥିଲେ, ଏ ଖେଳୁଥିଲେ ସିଏ ଡାକି ନେଇଗଲା, ସେ ପିଲାଟି ଡାକି ନେଇଗଲା, ଆସେ ମୁଁ ବରା ଦେମି ବରେ, ସେ ତା ଛୋଟ ଛୁଆଟା ପଳେଇଲା, ସେ ଯେଉଁ ଛୁଆଟି ଆର ଛୁଆଟି ଖେଳୁଥିଲା ସେ ଛୁଆଟି ଆସି କହିଲା, କହିଲା ତୁମ ଝିଅକୁ ଜଣେ ଡାକି ନେଇଗଲା, ପୁଣି ଗୁମ୍ବାବା କୁଆଡ଼େ ନେଇଗଲା ମୋ ଝିଅକୁ, କହିଲା ଏ ତାରିଣୀ ଛକ ଆଡ଼େ ନେଇଯାଇଛନ୍ତି, ମୁଁ ତାରିଣୀ ଛକ ଆଡ଼େ ନେଇଯାଇଛନ୍ତି, ଦେଖିଛୁ, କହିଲା ହଁ ସେଇଆଡ଼େ ବା ନେଇଗଲେ, ମୁଁ ଆସିକି ଯାଇ ଆମର ଧାନ ଝଡ଼ା ହେଉଥିଲା ମେସିନ୍ର, ମୁଁ ଆଉ ତା ବାପା ପାଖରେ ନ କହିକି ତା ବଡ଼ ମାଆ କତିରେ କହିନି, ମୁଁ ଆଲୋ ଦେଇ ଆଉ ଆମ ଚାନ୍ଦୁରୁ କ'ଣ ନେଇ ପଳେଇଥିଲୁ, ଝିଅଟାକୁ ଡାକି ନେଇଯାଇଛି ବରା ତାପରେ ତାରିଣୀ ଛକ ଆଡ଼େ, କୁଆଡ଼େ ଗଲେ ତୋ ହେଇକି ଆସିନି। ଯେଉଁ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ, ତିନି ତିନିଟି ଘଟଣା ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି। ବର୍ଜଣା କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ, ପାଣିକୋଇଲି କଥା କୁହନ୍ତୁ, ଦୁଇଟି ଜାଗାରେ ଉଦ୍ଧାର କରାଯାଇପାରିଛି ଯେଉଁ ଶିଶୁମାନଙ୍କୁ ଅପହରଣ କରାଯାଇଥିଲା, ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ, ଏବଂ 8 ବର୍ଷର ନାବାଳକ ଶିଶୁକୁ ଉଦ୍ଧାର କରାଯାଇପାରିଛି। ଏବଂ ଘଟଣା ହେଉଛି ପାଣିକୋଇଲି ଥାନା ଅନ୍ତର୍ଗତ ରୁଡ଼ିଆ ବ୍ରିଜ୍ ନିକଟରୁ ଉଦ୍ଧାର କରାଯାଇଛି। ଏପଟେ ଯେଉଁ ନାବାଳିକାଙ୍କ କଥା ମୁଁ କହୁଥିଲି ସୁକିନ୍ଦାରୁ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଯାଜପୁର ବଡ଼ଚଣାରେ 24 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯେ 4 ବର୍ଷର ଶିଶୁ ନିଖୋଜ ଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା ରେକର୍ଡ କହୁଛି, ଶିଶୁ ସୁରକ୍ଷାକୁ ନେଇକି ବର୍ତ୍ତମାନ ଅଧିକ ଚିନ୍ତିତ ହେବା ଦରକାର ରାଜ୍ୟ ସରକାର, କାରଣ ଏ ନମ୍ବର ବଢ଼ି ଚାଲିଛି। ଶିଶୁ ସୁରକ୍ଷା ଦିନକୁ ଦିନ ଚିନ୍ତାର ବିଷୟ ପାଲଟିଛି। ଚଣ୍ଡିଖୋଲର ଯେଉଁ ଘଟଣା କଥା କୁହନ୍ତୁ, ବା ବିଞ୍ଝାରପୁରର ଘଟଣା କଥା କୁହନ୍ତୁ, ବା ନୟାଗଡ଼ର ପରୀ କେସ୍ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ ଖବର ପହଞ୍ଚାଇଛି ଯେ ଶିଶୁ ସୁରକ୍ଷା
ସଂଖ୍ୟାକୁ ନେଇକି ରାଜ୍ୟବାସୀ କେତେ ମାତ୍ରାରେ ଚିନ୍ତିତ। ଗୋଟେ ପଟେ ଆପଣ ଶ୍ରେୟ ନେଉଛନ୍ତି, ବିକାଶର ରାଜନୀତି କଥା କହୁଛନ୍ତି, ଅନ୍ୟ ପକ୍ଷରେ ବାସ୍ତବ ଚିତ୍ର ଯାହା ଦେଖିବାକୁ ମିଳୁଛି ଯେ ଶିଶୁ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତାଙ୍କର ବାପା ମା ଅନେକ ସମୟରେ ଚିନ୍ତିତ ରହୁଛନ୍ତି, ଯାଇକି ପୋଲିସ ପାଖରେ ପହଞ୍ଚୁଛନ୍ତି, ସେଠାରେ ବସି ରିପୋର୍ଟ ଦେବାକୁ ପଡ଼ୁଛି, ପରିସ୍ଥିତି ଜଟିଳ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରତିଶ୍ରୁତି ମିଳୁଛି ସେ ପ୍ରତିଶ୍ରୁତି ପାଣିର ଗାର ପରବର୍ତ୍ତୀ ମୁହୂର୍ତ୍ତରେ ପାଲଟି ଯାଉଛି ଏବଂ ଯଥା ପୂର୍ବମ ତଥା ପରମ ସ୍ଥିତି ରହିଛି। ତ ଯଦି ରାଜ୍ୟରେ ଶିଶୁ ସୁରକ୍ଷିତ ନୁହନ୍ତି ତ ବର୍ତ୍ତମାନ ପରିସ୍ଥିତିରେ ବିକାଶର କଥା କେମିତି ଚିନ୍ତା କରାଯାଇପାରେ? ବଡ଼ ବଡ଼ ନାରା ଦେଇଦେଲେ ବିକାଶ ସମ୍ଭବ ହୋଇଯିବ ନାହିଁ, ବାସ୍ତବିକ ଭାବରେ ଗାଁ ଗାଁରେ କ'ଣ ପରିସ୍ଥିତି ଉପୁଜିଛି ଥରେ ଆସି ସେମାନଙ୍କ ବାପା ମାଆଙ୍କ ସହିତ କଥା ହେବାର ଆବଶ୍ୟକତା ରହିଛି। କିଭଳି ପରିସ୍ଥିତିରେ ଅପହରଣ କରାଯାଉଛି, କାହିଁକି ଅପହରଣ କରାଯାଉଛି, ଅନେକ ସମୟରେ ଦୁଷ୍କର୍ମର କଥା ସାମ୍ନାକୁ ଆସୁଛି, ଅଙ୍ଗ ତସ୍କରୀଙ୍କ କଥା ସାମ୍ନାକୁ ଆସୁଛି ଏବଂ ଅନେକ ସମୟରେ ପଇସା ଲୋଭ ମଧ୍ୟ ରହୁଛି, କେଉଁଠି ଭୁଲ ରହୁଛି, କ'ଣ ପରବର୍ତ୍ତୀ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର, ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଦରକାର, ଶିଶୁ ସୁରକ୍ଷା ଦିଗରେ ଆଉ କ'ଣ ସମୀକ୍ଷା କରାଯାଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇପାରିବ, ଏସବୁ ଦିଗରେ ବର୍ତ୍ତମାନ ପରିସ୍ଥିତିରେ ଆଲୋକପାତ କରିବାର ଆବଶ୍ୟକତା ରହିଛି। ଏବଂ ଇମ୍ରାନଙ୍କ ପାଖକୁ ଯିବା, ଇମ୍ରାନ ଯେଭଳି ଭାବରେ ସୁକିନ୍ଦାରେ ରହିଥିଲେ ଏବଂ ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ, ଇମ୍ରାନ ଆପଣ ଗାଁରେ ରହିଥିଲେ, ଲୋକଙ୍କ ସହିତ କଥା ହେଉଥିଲେ ଏବଂ ଲୋକମାନଙ୍କର ଯାହା କହିବା କଥା ଯେ ସେଠାରେ ପୋଲିସର ସକ୍ରିୟତା ନାହିଁ ବା ପୋଲିସର ନିଷ୍କ୍ରିୟତା ପାଇଁ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ ଦାବି ରଖୁଛନ୍ତି ସେମାନେ? ଦେଖନ୍ତୁ ସ୍ମୃତି ଲଗ୍ନା, ଯେଉଁ କଥା ଆପଣ ବର୍ତ୍ତମାନ କହିଲେ, ଯେଉଁ ପୋଲିସର ନିଷ୍କ୍ରିୟତା ରହିଛି ବୋଲି ଯାହାକି ଗ୍ରାମବାସୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବରେ ଆସିକି ଏଠି ପେଟ୍ରୋଲିଂ କରିବା କଥା ତାହା ମଧ୍ୟ ହୋଇପାରୁନାହିଁ, ଯେଉଁଭଳି ଭାବରେ ଘଟଣାକ୍ରମକୁ ଯେଉଁମାନେ ଆସିକି ଘଟଣା ଘଟାଉଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା ମଧ୍ୟ କରାଯାଉନାହିଁ, କେଉଁଟା କେଉଁଠି ପୋଲିସର ଯେଉଁ ଶିଥିଳତା ରହିଛି ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି ବୋଲି ସିଧାସଳଖ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୁଁ ଆଉଥରେ ମଧ୍ୟ ମୁଁ ପ୍ରତିକ୍ରିୟା ନେବି, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଆଜ୍ଞା ଆପଣ ପୋଲିସ ଯେତେବେଳେ ଆସୁଛି ପେଟ୍ରୋଲିଂ କେତେବେଳେ କରୁଛି, ସଠିକ୍ ଭାବରେ ଆସୁଛି ନା ଆସୁନି? ପୋଲିସ ଆଦୌ ପେଟ୍ରୋଲିଂ କରିବାକୁ ଆସୁନାହାନ୍ତି, ଇନଫର୍ମ କଲା ପରେ 2-3 ଘଣ୍ଟା ହେଉଛି ପୋଲିସ ଆସିବା ପାଇଁ। 7 ବର୍ଷର ଶିଶୁକନ୍ୟାକୁ ଯଦି ଏପରି ଅପହରଣ କରାଯାଇକି ଦୁଷ୍କର୍ମ କରାଯାଏ ତାହେଲେ ଏ ଗାଁର ଲୋକମାନଙ୍କର ପରିସ୍ଥିତି ରହିବ କେମିତି? ତେଣୁ ଏଥିପାଇଁ ଏ ସରକାର ଦାୟୀ। ନିହାତି ଭାବରେ ଦେଖନ୍ତୁ, ଯେଉଁ ପ୍ରଶ୍ନ ମଧ୍ୟ ଯେଉଁ ଆମେ ପଚାରିଥିଲୁ ଗ୍ରାମବାସୀମାନଙ୍କ ଠାରୁ, ସେମାନେ ଯାହା ବର୍ତ୍ତମାନ ଉତ୍ତର ଦେଉଛନ୍ତି କି ସଠିକ୍ ଭାବରେ ଯେତେବେଳେ ଆସିକି ପୋଲିସକୁ ପେଟ୍ରୋଲିଂ କରିବା କଥା ତାହା ମଧ୍ୟ କରାଯାଉନି। ଆଜ୍ଞା, ଯେଉଁ କଥା ବର୍ତ୍ତମାନ କହୁଥିଲେ ଆପଣଙ୍କ ପାଖକୁ ବର୍ତ୍ତମାନ ପରମେଶ୍ୱର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଯାଜପୁର ପ୍ରତିନିଧି। ଯାଜପୁରରେ ଯେଉଁ ଘଟଣା ସବୁ ଘଟୁଛି ଏବଂ ବାରମ୍ବାର ଯାଜପୁରରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି ତାକୁ ନେଇକି ବର୍ତ୍ତମାନ ଖୁବ୍ ଚିନ୍ତିତ ଅଛନ୍ତି ରାଜ୍ୟବାସୀ ଯେ ଶିଶୁ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ, କ'ଣ ଅପଡେଟ୍ ରହୁଛି? ଆମେ ଯଦି ବଡ଼ ଚଣାର କଥା କହିବା ବା ପାଣି କୋଇଲିର କଥା କହିବା, କ'ଣ ଷ୍ଟୋରିର ଡେଭଲପମେଣ୍ଟ ବା ଫଲୋଅପ୍ କରିଛନ୍ତି ଆପଣ? ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ଯାହା ଯାଜପୁରର ସ୍ଥିତି କହୁଛି, ଦୀର୍ଘ 5 ମାସ ତଳୁ ଯେତେବେଳେ ବିଞ୍ଝାରପୁର ଅଞ୍ଚଳରୁ ପିହୁ ନିଖୋଜ ହେଇଥିଲା ସେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ନିଦରେ ଶୋଇପଡ଼ିଥିଲା, କିନ୍ତୁ ଯେତେବେଳେ ଅର୍ଗସରେ ପ୍ରଥମ କରି ଖବର ବାଜିଥିଲା ତାପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଯିଏ ପ୍ରକୃତରେ ଛୁଆକୁ ନେଇଛି ବା ପିହୁକୁ ନେଇଛି ସେ ବିଷୟରେ ପୋଲିସ କୌଣସି ତଦନ୍ତ କରିକି ସନ୍ଧାନ ପାଇଲା ନାହିଁ। ତାପରେ ଆପଣ ଦେଖୁଥିବେ ଗତକାଲିର ଯଦି ଆମେ ଘଟଣା କହିବା, ଗତକାଲି 2-2 ଘଟଣା ଯାଜପୁରରେ ଘଟି ଯାଇଛି, ଗୋଟିଏ ପାଣିକୋଇଲ ଥାନା ଅଞ୍ଚଳରେ, ଗୋଟେ କୋରେଇ ଥାନା ଅଞ୍ଚଳରେ। ପାଣିକୋଇଲ ଥାନା ଅଞ୍ଚଳରେ ରୁଢ଼ିଆ ବ୍ରିଜ୍ ନିକଟରେ ଗୋଟିଏ ଶିଶୁ କାନ୍ଦୁଥିବା ଅବସ୍ଥାରେ ତାଙ୍କୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେଖିଥିଲେ, ତାପରେ ସେମାନଙ୍କୁ ତାଙ୍କୁ ଉଦ୍ଧାର କରିକି ପାଣିକୋଇଲ ଥାନାରେ ଜିମା ଯାଇଥିଲା। ଠିକ୍ ସେଇ ସମୟର ଘଟଣା ଆମେ କହିବା, ଠିକ୍ ସେଇ ଅପରାହ୍ନର ସମୟ ଘଟଣା ଆମେ କହିବା, କୋରେଇ ଥାନା ଅଞ୍ଚଳରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଜଣେ ନାବାଳିକାକୁ ସେଇ ଅଞ୍ଚଳର ଜଣେ ଚାନ୍ଦୁ ନାୟକ ବୋଲିକି ଜଣେ ବ୍ୟକ୍ତି ଅପହରଣ କରି ନେଇଥିଲା ଏବଂ ଗାଁ ଲୋକେ ଖୋଜାଖୋଜି କରିବାର ବହୁ ସମୟ ପରେ ତାକୁ ଠାବ କରିଥିଲେ। ପୋଲିସ ମଧ୍ୟ ତାକୁ ଜବତ କରିଥିଲା, ପୋଲିସ ମଧ୍ୟ ଯିଏ ରହିଛନ୍ତି ପୀଡ଼ିତା ଯିଏ ରହିଛନ୍ତି ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠେଇଛି। ଏବଂ ଆମେ ଯଦି କହିବା ବର୍ଚଣା କଥା କହିବା, ବର୍ଚଣାର ଯିଏ ଚିଣ୍ଟୁ ରହିଛି ସେ ମଧ୍ୟ 26 କୋଉଆଡେ ନିଖୋଜ ହୋଇଯାଇଛି, ତାକୁ ବର୍ତ୍ତମାନ ପୋଲିସ ତାର ଟେର ପାଉନି। ତ କୋଉଠି ନା କୋଉଠି ଯୋଉ ଯାଜପୁରରେ ଯୋଉ ପୋଲିସ ପ୍ରଶାସନ ରହିଛି, ଯୋଉ କାର୍ଯ୍ୟପନ୍ଥା ତାଙ୍କର ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କର ପୋଲିସର ଅବହେଳା ଏବଂ ପ୍ରଶାସନିକ ତ୍ରୁଟି ଯୋଗୁଁ ଅବହେଳା ପ୍ରଶାସନିକ ତ୍ରୁଟି ରହିଛି ଯୋଉଥିପାଇଁ ତାର ପ୍ରତିଫଳନ ଆଜି ଏଠାରେ ଦେଖିବାକୁ ମିଳୁଛି। ଏବଂ ଏ ବାବଦରେ ଅଧିକ ଆଲୋଚନା କରିବା, ଡାଟା ଜାଣିବା ମୋ ସହଯୋଗୀ ଶାନ୍ତି ଅଛନ୍ତି। ଶାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଡାଟା କ'ଣ କହୁଛି? ରାଜ୍ୟରେ ଶିଶୁ ସୁରକ୍ଷାକୁ ନେଇକି ରାଜ୍ୟବାସୀ ବର୍ତ୍ତମାନ ଖୁବ୍ ଚିନ୍ତିତ ଏବଂ ପ୍ରତିଟି ବାପା ମା ଛୁଆକୁ ଘରୁ ଛାଡିଲା ବେଳକୁ ଭାବିବା ପାଇଁ ବାଧ୍ୟ ହେଉଛନ୍ତି ଯେ ମୋ ଛୁଆ ଠିକ୍ ସେ ଘରକୁ ଫେରିବ ତ? ଡାଟା କ'ଣ କହୁଛି? ଦେଖନ୍ତୁ, ଏବେ ଆପଣ ଦେଖୁଥିଲେ ଯାଜପୁରରେ ଗୋଟିଏ ସପ୍ତାହ ଭିତରେ 4 ପିଲା ନିଖୋଜ ହୋଇଥିବାର ତଥ୍ୟ ଆପଣ
ଇମ୍ରାନ୍ କହୁଥିଲେ, ପରମେଶ୍ୱର କହୁଥିଲେ, କିନ୍ତୁ ତା ପୂର୍ବରୁ ବିଞ୍ଜାରପୁରର ପିହୁ ଯେ ନିଖୋଜ ହୋଇଥିଲେ 4 ମାସ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ତଥ୍ୟ ମିଳିନାହିଁ ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଦ୍ଧାର କରିବାର ସକ୍ଷମ ହୋଇନି। ଯେଉଁ ଶିଶୁ ଅପହରଣ କଥା କୁହାଯାଉଛି, ଯଦି ଆପଣ ଡାଟା ଉପରେ ନଜର ପକାଇବେ, ତଥ୍ୟ ଉପରେ ନଜର ପକାଇବେ, 2ଟି ତଥ୍ୟ ଆମ ପାଖରେ ଅଛି। ଗୋଟିଏ ହେଉଛି NCERB ର, ଗୋଟିଏ ହେଉଛି ସରକାରଙ୍କର। NCERB ର ତଥ୍ୟ କହୁଛି ଗତ 4 ବର୍ଷ ଭିତରେ 4 ଗୁଣ ଶିଶୁ ଅପହରଣ ମାମଲା ରାଜ୍ୟରେ ହୋଇଛି, ଏବଂ ଦୁର୍ଭାଗ୍ୟର କଥା ହେଉଛି ଏଥିରୁ ମାତ୍ର 27% ଉଦ୍ଧାର ହୋଇଛନ୍ତି ଶିଶୁ। ଇଏ ହେଉଛି NCERB ର ତଥ୍ୟ। ମୁଁ ଆପଣଙ୍କୁ 2018 ଏବଂ 19 ତଥ୍ୟ କହିବି। 2018 ଯଦି ଆପଣ ଦେଖିବେ, 2352 ଶିଶୁ ନିଖୋଜ ହୋଇଥିଲେ, ଏବଂ 2019 3151 ଶିଶୁ ନିଖୋଜ ହୋଇଥିଲେ। ଏଇ 5503 ଶିଶୁ ଭିତରୁ ଯଦି ଆପଣ ଦେଖିବେ, 4000 ଅଧିକ ଶିଶୁ ହେଉଛନ୍ତି ଝିଅ ପିଲା, ଅର୍ଥାତ୍ ନାବାଳିକା ଅଧିକରୁ ଅଧିକ ଅପହରଣ ହେଉଛନ୍ତି। ଏବଂ ଆପଣ ବିଗତ ଦିନରୁ ଜାଣିଛନ୍ତି, ପରୀ ମାମଲାଠୁ ଆରମ୍ଭ କରି ବଲାଙ୍ଗୀରର ବାବୁଲା ଏବଂ ପିହୁ ଏବଂ ସ୍ୱାତି, ନୟାଗଡ଼ର ସ୍ୱାତି, ଅନେକ ମାମଲା ସାମ୍ନାକୁ ଆସିଛି। ଏବଂ 3 ଦିନର କଥା ଯାହା ଆପଣ ଦେଖୁଛନ୍ତି, ପାଣିକୋଇଲିରେ ଗତକାଲି ଯେଉଁ ପିଲା ଉଦ୍ଧାର ହୋଇଥିଲା, ସେ ତା କଥା ମଧ୍ୟ କହିଛି ଯେ ତାକୁ ଜଣେ ଲୋକ ନେଇଯାଇଥିଲେ ମୋଟରସାଇକେଲରେ, କିଛି ବାଟ ଗଲାପରେ ଚକୋଲେଟ୍ ଦେବା ବାହାନା କରିଥିଲେ, ତାପରେ ବାଟରେ ଛାଡ଼ିଦେଇ ପଳେଇଥିଲେ। ଏବେ କୋରେଇରୁ ଆପଣ ଦେଖୁଥିଲେ, ତଥ୍ୟ ଦେଖୁଥିଲେ, କୋରେଇରେ ମଧ୍ୟ ସେ ସମାନ ଅଭିଯୋଗ ନାବାଳିକାକୁ ଅପହରଣ କରାଯାଇଥିଲା, ଏବଂ ପୂର୍ବରୁ ଯାହା ମୁଁ କହୁଥିଲି ପିହୁ ମଧ୍ୟ ଅପହରଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ପରିମାଣରେ ଅପହରଣ କଥା ଆସୁଛି, ସେହି ପରିମାଣରେ ସେମାନେ ଉଦ୍ଧାର ହେଉନାହାନ୍ତି। ସରକାର ଆରମ୍ଭ କରିଥିଲେ ମୁସ୍କାନ ସ୍ମାଇଲ୍ ପରି ଅନେକ ଯୋଜନା, କିନ୍ତୁ ତାପରେ ଯଦି ଆପଣ ନଜର ପକାଇବେ, ସେ ମଧ୍ୟ ଉତ୍ସାହଜନକ ନୁହେଁ। ଯେଉଁ ତଥ୍ୟ ସରକାରଙ୍କ ତଥ୍ୟ କହୁଛି ଯେ ମାତ୍ର 1490 ପିଲା ଉଦ୍ଧାର ହୋଇଛନ୍ତି, ଅର୍ଥାତ୍ ବିଗତ 2 ବର୍ଷ ଭିତରେ 5503 ପିଲା ନିଖୋଜ ହୋଇଛନ୍ତି, କିନ୍ତୁ ସେଥିରୁ ଉଦ୍ଧାର ହୋଇଛନ୍ତି ମାତ୍ର 1490 ଜଣ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ଘରକୁ ଆସୁଛି ପୁରା କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିଲେ, ଗୋଟିଏ ହେଉଛି ଅପରେସନ୍ ସ୍ମାଇଲ୍ ଏବଂ ଆଉ ଗୋଟିଏ ହେଉଛି ଅପରେସନ୍ ମୁସ୍କାନ। ଏ 2ଟି ହେଉଛି NCERB ର ଡାଟା ମୁଁ କହିଲି ଆପଣଙ୍କୁ। ଯଦି ସରକାରଙ୍କ ତଥ୍ୟ ଉପରେ ଆପଣ ନଜର ପକାଇବେ, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ବିଧାନସଭାରେ ଯାହା କହିଥିଲେ, ବିଗତ 4 ବର୍ଷରେ 6579 ଜଣ ଶିଶୁ ନିଖୋଜ ହୋଇଛନ୍ତି। ଏ ହେଉଛି ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁଙ୍କର ତଥ୍ୟ, ଯାହା ବିଧାନସଭାରେ ସେ ଗତ ବର୍ଷ ଉପସ୍ଥାପନ କରିଥିଲେ। କିନ୍ତୁ ଏଇ 6579 ଭିତରୁ ସରକାର କହୁଛନ୍ତି 3000 ପିଲାଙ୍କୁ ସେ ଉଦ୍ଧାର କରିସାରିଛନ୍ତି, କିନ୍ତୁ NCERB ର ଡାଟା କହୁଛି ମାତ୍ର 27%, ଯାହା ମୁଁ କହିଲି 2018 ଏବଂ 2019 ତଥ୍ୟ, 5503 ପିଲାଙ୍କ ଭିତରୁ ମାତ୍ର 1490 ପିଲାଙ୍କୁ ଉଦ୍ଧାର କରାଯାଇଛି। ସବୁଠି ଆସୁଛି ଅଭିଯୋଗ ଅଙ୍ଗ ତସ୍କରୀର କଥା। ଯଦି ଆପଣ ନୟାଗଡ଼ ଉପରେ ନଜର ପକାଇବେ, ବିଶେଷ କରି ପରୀ ମାମଲା କଥା, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁଠି ବି ଆସିଛି ଅଭିଯୋଗ, ବଲାଙ୍ଗୀରର ବାବୁଲା, ସବୁଠି ଅଙ୍ଗ ତସ୍କରୀର କଥା ଆସିଛି, କିନ୍ତୁ ସେ ଦିଗରେ ପୋଲିସ ତଦନ୍ତ କରୁନାହିଁ। କାହିଁକି ପିଲା ଅପହରଣ ହେଉଛନ୍ତି, ବିଶେଷ କରି ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ଯାହା ବିଶେଷଜ୍ଞ କହୁଛନ୍ତି ଅନେକ କାରଣ ରହିଛି। କିଛି ପିଲାଙ୍କୁ ଅପହରଣ କରାଯାଉଛି ଅଙ୍ଗ ତସ୍କରୀ ପାଇଁ, କିଛି ପିଲାଙ୍କୁ ଅପହରଣ କରାଯାଉଛି ସେମାନଙ୍କୁ ଶିଶୁ ଶ୍ରମିକ ଭାବରେ ଅନ୍ୟ ସ୍ଥାନରେ ନିୟୋଜିତ କରାଯାଉଛି। ତ ବଡ଼ କଥା ହେଉଛି ଯେ ସରକାର ଏ ଦିଗରେ ଗୁରୁତ୍ୱ, ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇ ତଦନ୍ତ କରୁନାହାନ୍ତି। ହେଉଛି ଯେ ଆନ୍ତରିକତା ରାଜ୍ୟ ସରକାରଙ୍କର ଦେଖିବାକୁ ମିଳୁନାହିଁ। ଅନେକ ସମୟରେ କହୁଛନ୍ତି ଯେ ଆମେ ରାଜ୍ୟର ବିକାଶ କଥା ଚିନ୍ତା କରୁଛୁ, ଆଜିର ଶିଶୁ କାଲିର ଭବିଷ୍ୟତ, ଏବଂ ଅନେକ କଥା କାଗଜ କଲମରେ ଏବଂ ନାରାରେ ସୀମିତ ରହିଯାଉଛି। ଯେତେବେଳେ ବାସ୍ତବିକ ସ୍ଥିତି କଥା ସାମ୍ନାକୁ ଆସୁଛି, ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ପରୀ କେସ୍ ପରେ, ପିହୁ କେସ୍ ପରେ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଗଣମାଧ୍ୟମ, ଦୈତ୍ୟମାନ ଗଣମାଧ୍ୟମ ହିସାବରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆମକୁ ଲାଗୁଛି ହୁଏତ ଇଏ ଶେଷ ଘଟଣା, ଆ ପରେ ଏମିତି ଘଟଣା ଆଉ ଦେଖିବାକୁ ମିଳିବନି। କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଏଥିରେ ପୁନଃଚ୍ଛେଦ କେବେ ପଡ଼ିବ, ସମୀକ୍ଷା କେବେ ହେବ, ବ୍ଲୁପ୍ରିଣ୍ଟ କେବେ ପ୍ରସ୍ତୁତ କରାଯିବ, ଆଇନ ଅଧିକ କଠୋର କେବେ ହେବ, କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ଏବଂ ପୋଲିସ ପ୍ରଶାସନକୁ ଅପହରଣକାରୀମାନେ ଭୟ କରିବା କେବେ ଆରମ୍ଭ କରିବେ? ଦେଖନ୍ତୁ, ଯେଉଁ ତଥ୍ୟ ହିଁ ତାହା ବୟାନ କରୁଛି ଯେ ସରକାର ଏହାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଯାହା କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ମୁଁ ଯେମିତି କହୁଥିଲି ଅପରେସନ୍ ସ୍ମାଇଲ୍ ଏବଂ ଅପରେସନ୍ ମୁସ୍କାନ, ଯଦି ଆପଣ ଦେଖିବେ ପରୀ ପାଇଁ କଥାଟିଏ ବା ପରୀ ରଥ ସରକାର ବାହାର କରିଥିଲେ, ଯେ ଛୋଟ ଛୋଟ ପିଲାଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଏବଂ ଲୋକଙ୍କୁ ସଚେତନ କରାଯିବ, ଯେ ଅପହରଣ ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରାଯାଉଛି, ଏଇ ଯେଉଁ ଅଭିଯୋଗ ମଧ୍ୟ ଆସିଛି। ଯଦି ଆପଣ ଦୁଷ୍କର୍ମଙ୍କ ଉପରେ ନଜର ପକାଇବେ, ରାଜ୍ୟରେ ଦୁଷ୍କର୍ମ ଧୀରେ ଧୀରେ ବଢ଼ୁଛି। 2018 ତୁଳନାରେ 2019 ସଂଖ୍ୟା ଯଦି ଆପଣ ନଜର ପକାଇବେ, ବିଧାନସଭା ତଥ୍ୟ ତାହା ମଧ୍ୟ ଉଦ୍ବେଗଜନକ। ତେଣୁ କେଉଁଠି ନା କେଉଁଠି ଅପହରଣ ବଢ଼ୁଛି ନାବାଳିକାଙ୍କ ଉପରେ, ତାପରେ ଦୁଷ୍କର୍ମ ହେଉଛି, ଏବଂ ଏ ସଂଖ୍ୟା ହିଁ ବୟାନ କରୁଛି ଯେ ସରକାର ଗୋଟିଏ ପ୍ରକାର ନିଷ୍କ୍ରିୟ। ଯେଉଁଠି ଯେମିତି ତଦନ୍ତ ହେବା କଥା, ପରି ମାମଲାରେ ଆପଣ ଜାଣିଛନ୍ତି ତଦନ୍ତକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବଲାଙ୍ଗୀରର ବାବୁଲା କଥା କୁହନ୍ତୁ, ନୟାଗଡ଼ର ସ୍ୱାତି କଥା କୁହନ୍ତୁ, ଏବଂ ବିଞ୍ଝାରପୁରର ପିହୁ କଥା କୁହନ୍ତୁ, ସବୁଠି ପୋଲିସ ଉପରେ, ପୋଲିସ ତଦନ୍ତ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଧାରଣ ଲୋକେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଉଦ୍ବେଗର କଥା ହେଉଛି ଯେ ଇଏ 4 ବର୍ଷ ଭିତରେ 4 ଗୁଣ ଅପହରଣ ମାମଲା ବଢ଼ିଛି, କିନ୍ତୁ ସେହି ଅନୁପାତରେ ଯେଉଁମାନେ ଅପହରଣ ହେଉଛନ୍ତି
ହେଉଛନ୍ତି ବା ହଜି ଯାଉଛନ୍ତି ସେମାନଙ୍କୁ ଖୋଜିକି ପୋଲିସ ପାଉନାହିଁ। ଏ ତଥ୍ୟ ହିଁ ବୟାନ କରୁଛି ଯେ ମାତ୍ର 27% ପିଲାଙ୍କୁ ଉଦ୍ଧାର କରାଯାଇପାରିଛି। 5503 ପିଲା ନିଖୋଜ ହୋଇଛନ୍ତି, 2 ବର୍ଷରେ ଉଦ୍ଧାର ହୋଇଛନ୍ତି 1490 ପିଲା। ତ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ, ସରକାରଙ୍କ ତଥ୍ୟ ହେଉ କିମ୍ବା NCERB ର ତଥ୍ୟ ହେଉ, କେଉଁଠି ନା କେଉଁଠି ସରକାର ଫେଲ ମାରିଛନ୍ତି ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ। निश्चित भाव सरकार फेल मारी निखोज शिशु को उद्धार कर बारंबार घटना सामना को आसुची और एमती घटना को लेकिन राज्यवासी चिंतित अच्छा प्रत्येक थर आम भावु ये हुए तो शेष घटना आप राज्य में एमती घटना देखा मिलवनी एत स्वर उठिला किसी ना कि गोटे आईन या कि गोटे कार्यानुष्ठान ग्रहण करु यथापूर्वम तथा परम स्थित और बर्तमान परिस्थित सबुठ उद्वेगजनक स्थित ओडार रही। भगवान करूँ आगामी दिन में बिहार उत्तर प्रदेश भली स्थित न हो जाऊ स्थित ये उन्नच्छेद रो निष्कर्ष आसो एवं जदि शिशु को आम सुरक्षा नदेबा आम राज्य भविष्य तो नहीं कि कौन चिंता करवा ये हूँ वर्तमान परिस्थिति रे सबुठ गुरुत्वपूर्ण प्रश्न। समय बिग ब्रेकिंग को ये रखा विदाय दिखा नमस्कार।